ଭୟଙ୍କର ରୂପରେ ମାଡ଼ି ଆସୁଛି ବାତ୍ୟା ୟସ୍। 26 ତାରିଖରେ ପାରାଦୀପ ସାଗର ଦ୍ୱୀପ ମଧ୍ୟରେ ହେବ ଲ୍ୟାଣ୍ଡଫଲ। ପ୍ରଭାବରେ ରାଜ୍ୟର 4 ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇପାରେ। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ NDRF ଟିମ୍ ପଠାଯାଇ ଆଲର୍ଟ କରାଯାଇଛି। ଅତ୍ୟାଧୁନିକ ଯନ୍ତ୍ରପାତି ସହ 8ଟି ଟିମ୍ ଆଜି କଟକରୁ ପ୍ରଭାବିତ ଜିଲ୍ଲାକୁ ଗସ୍ତ କରିଛନ୍ତି। ସର୍ବାଧିକ ବାଲେଶ୍ୱର ପାଇଁ 7ଟି, ଭଦ୍ରକକୁ 4ଟି, କେନ୍ଦ୍ରାପଡ଼ାକୁ 3ଟି, ଜଗତସିଂହପୁର ଓ ମୟୂରଭଞ୍ଜ ଲାଗି ଗୋଟିଏ ଲେଖାଏଁ ଟିମ୍ ପଠାଯାଇଛି। ଗଛ କାଟିବା ଯନ୍ତ୍ରପାତିଠୁ ଆରମ୍ଭ କରି ପାୱାର ବୋର୍ଡ ସହ ଟିମ୍ ପ୍ରଭାବିତ ଜିଲ୍ଲାକୁ ଗସ୍ତ କରିଛନ୍ତି। ଜରୁରୀ ପରିସ୍ଥିତିରେ ମୁଣ୍ଡଳୀ NDRF ତୃତୀୟ ବାଟାଲିୟନରେ 4ଟି ଟିମ୍ ମହଜୁଦ ରଖାଯାଇଥିବା କହିଛନ୍ତି NDRFର ଡେପୁଟି କମାଣ୍ଡର AK ପଟ୍ଟନାୟକ। ସେହିପରି କରୋନାକୁ ଦୃଷ୍ଟିରେ ରଖି କୋଭିଡ୍ କିଟ୍ ମଧ୍ୟ ପ୍ରଦାନ କରାଯାଇଛି। ଆମର NDRFରୁ ଟୋଟାଲ 22ଟା ଟିମ୍ ଡିପ୍ଲୋୟମେଣ୍ଟ ହେବ, ଯେଉଁଥିରୁ କି ଆମର 8ଟା ଟିମ୍ ମୁଭ୍ କରିସାରିଲେଣି, ଆଉ ଟିମ୍ ସନ୍ଧ୍ୟା ସୁଦ୍ଧା ମୁଭ୍ କରିଯିବ। ଆମର ବାଲେଶ୍ୱର ଜିଲ୍ଲାକୁ ଅଧିକ ଟିମ୍, ଟୋଟାଲ 7ଟା ଟିମ୍ ବାଲେଶ୍ୱର ଜିଲ୍ଲାରେ ରହିବେ। ଭଦ୍ରକରେ 4ଟା ଟିମ୍ ରହିବେ, ଯାଜପୁରରେ 2ଟା ଟିମ୍, କେନ୍ଦ୍ରାପଡ଼ାରେ 3ଟା ଟିମ୍ ରହିବେ। ଏହି 4ଟା ଡିଷ୍ଟ୍ରିକ୍ଟକୁ ଆମର ମୋଷ୍ଟ ମୁଖ୍ୟ ଫୋକସ୍ କରାଯିବ। ଆଜି 18ଟା ଟିମ୍ ମୁଭମେଣ୍ଟ କରିବାର ଆମର ପ୍ଲାନ୍ ଅଛି, ପୁରା 18ଟା ଟିମ୍ ମୁଭ୍ କରିଯିବ। ବାକି 4ଟା ଟିମ୍ ଆମର ବାଟାଲିୟନ୍ ହେଡ଼କ୍ୱାର୍ଟର୍ ରହିବେ, ଯେଉଁ ବାତ୍ୟାର ମୁଭମେଣ୍ଟ ଦେଖିକରି ଆବଶ୍ୟକତା ଅନୁସାରେ ସେମାନଙ୍କୁ ଡିଟେଲ କରାଯିବ। ତ NDRF କି ତୟାରୀ ଯଥା କି ମାନେ କହା କି ଯଥାସମ୍ଭବ ହମ ଲୋଗୋଁ ନେ ଷ୍ଟେଟ୍ କେ ରିକ୍ୱେଷ୍ଟ କୋ ମାନନେ କି ପୁରୀ କୋଶିଶ କି ଔର ଇସ୍ ପେ ସଫଲ ଭି ହୈ। ଓଡ଼ିଶା ନେ ଇନିସିଆଲି 22 ଟିମୋଁ କୋ ମାଙ୍ଗା ଥା, 22 NDRF ଟିମ୍ସ ମାଙ୍ଗା ଥା। ହମ ଲୋଗୋଁ ନେ ସ୍ଥାନୀୟ ତୌର ପର 17 ସ୍ଥାନୀୟ ବାଟାଲିୟନ ସେ 17 ଔର 5 ବିଜୟୱାଡ଼ା ଆନ୍ଧ୍ରା ସେ ଦିଆ ହେ। ସେହିପରି ସମ୍ଭାବ୍ୟ ବାତ୍ୟା ପାଇଁ ରାଜ୍ୟର ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲେଣି। ପ୍ରଭାବିତ ହେବାକୁ ଥିବା 10 ଜିଲ୍ଲାକୁ 175 ଟିମ୍ରେ 1200 ଜଣ ଅଗ୍ନିଶମ କର୍ମଚାରୀ ନିୟୋଜିତ କରାଯାଇଛି। ସର୍ବାଧିକ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଟିମ୍ ନିୟୋଜିତ ହୋଇଛନ୍ତି। ସମସ୍ତ ଅଗ୍ନିଶମ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଥିବା ବେଳେ ନିଜ ନିଜ ଡ୍ୟୁଟିରେ ଯୋଗ ଦେବା ଲାଗି ନିର୍ଦ୍ଦେଶ ଜାରି କରାଯାଇଛି। ପ୍ରଭାବିତ ଜିଲ୍ଲାକୁ ମନିଟରିଂ କରିବା ପାଇଁ ବରିଷ୍ଠ ଅଗ୍ନିଶମ ଅଧିକାରୀଙ୍କୁ ନିୟୋଜିତ କରାଯାଇଥିବା କହିଛନ୍ତି CFO। ବାତ୍ୟା ଆଶା ଆସୁଛି, ତାର ସଫଳ ମୁକାବିଲା କରିବା ପାଇଁ ଆମେ ଅଗ୍ନିଶମ ବିଭାଗ ତରଫରୁ ବ୍ୟାପକ ଭାବରେ ପ୍ରସ୍ତୁତି କରିଛୁ। ଆମର ସିନିୟର ଅଫିସର ମାନେ DG, IG, ଚିଫ୍ ଫାୟାର ଅଫିସର ଏମାନେ ସବୁ ବିଭିନ୍ନ ଜିଲ୍ଲା ପରିଦର୍ଶନ କରି ପ୍ରିପେୟାର୍ଡନେସ୍କୁ କେମିତି ପ୍ରିପେୟାର ଅଛନ୍ତି ତାର ସମୀକ୍ଷା ମଧ୍ୟ କରିସାରିଛନ୍ତି। କର୍ମଚାରୀମାନଙ୍କୁ ଆବଶ୍ୟକ ଆଧୁନିକ ଉପକରଣ ମଧ୍ୟ ଯୋଗାଇ ଦିଆଯାଇଛି। ଆମେ ବର୍ତ୍ତମାନ ସୁଦ୍ଧା ଟୋଟାଲ ଉପରେ 10ଟା ଯେଉଁ ସମ୍ଭାବ୍ୟ ଜିଲ୍ଲା ଯେଉଁଠି ବାତ୍ୟାର ଇଫେକ୍ଟ ପଡ଼ିପାରେ ସେ ଜାଗା ପାଇଁ ଆମେ ମୋଟ 175ଟି ଟିମ୍, ଯାହାକି 1200ରୁ ଅଧିକା ଲୋକଙ୍କୁ ନିୟୋଜିତ କରାଯାଇଛନ୍ତି। ସବୁ ପ୍ରକାର ଆଧୁନିକ ଯନ୍ତ୍ରପାତି ଯୋଗାଇ ଦିଆଯାଇଛି। କରୋନାର ଦ୍ୱିତୀୟ ଲହର ଚିନ୍ତାଜନକ ସ୍ଥିତିରେ ରହିଥିବା ବେଳେ ପୁଣି ବାତ୍ୟା ମୁକାବିଲା NDRF ଅଗ୍ନିଶମ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।